ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ବାଦର ଉକ୍ତ ମୂଲ୍ୟ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର କ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ସାଲେପୁର, ପାଲପୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର। ଧର୍ମଦ୍ୱାର ଘାଟି ପଡ଼େ। ଶୁକ୍ରଜାନିର ଭାରିଜା କିପରି ମରିଥିଲା? ରୋଗରେ, ବାଘ ନେଇଯାଇଥିଲା, ପାଣିରେ ବୁଡ଼ି ଯାଇଥିଲା, ନିଆଁରେ ପୋଡ଼ିଯାଇଥିଲା। ବାଘ ନେଇଯାଇଥିଲା। ତେଲ ହେବା ପାଇଁ ଶୁକ୍ରଜାନି ବଖରା କାଗଜରେ କେଉଁ ମଞ୍ଜି ରଖିଥିଲା? ବାରି ବାଇଗଣ, ଆମ୍ବ ଥୁଟା, ମାଣ୍ଡିଆ, ଅଳିଆ। ବାରି ବାଇଗଣ। ଶୁକ୍ରଜାନିର ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକରା ଜାନି, ଲାଜାନି, ଗୁଜାନି। ଆମେ ଜାଣିଛୁ ଯେ ଟିକରା ଜାନି। ବିଲି କେଉଁ ଫୁଲର ସାବୁନ ଫେଣ ମୁଣ୍ଡରେ ଲଗାଉଥିଲା? ବାଇଗଣ, ଚିଲି, କାଦୁଲି, ଅଠା। ଚିଲି। ସିଟି ମାରି ମାରି ବୁଲାଣିଆ ବାଟରେ ଧୀରେ ଧୀରେ ଜଙ୍ଗଲ ଜର୍ମାନ କେଉଁ ଆଡ଼କୁ ଗଲା? ଗାଁ, ଜଙ୍ଗଲ, ଝରଣା, ସହର। ଜଙ୍ଗଲ। ଜଣେ ଜର୍ମାନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। 8 ଟଙ୍କା। ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁଦି, ମଗଦି, ନେତା। ଗୁଦି। ଶୁକ୍ରଜାନି କେଉଁ ଗାଁର ଲୋକ? ଲକ୍ଷ୍ମୀପୁର, ସରସୁପଦ, ଆମ୍ବଯୋଡ଼ା, କଦମଯୋଡ଼ା। ସରସୁପଦର। ଧର୍ମଦ୍ୱାର ଘାଟି କେଉଁ ଦିଗରୁ ସରସୁପଦ ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହାର ଠିକ୍ ଆନ୍ସର ହେଉଛି ଉତ୍ତର। ଧର୍ମଦ୍ୱାର ଘାଟି କେତେ ଦୂରରେ ସରସୁପଦର ଗାଁ? କୋଷେ, 2 କୋଶ, 3 କୋଶ, 4 କୋଶ। ଆମେ ଜାଣିଛୁ ଯେ କୋଷେ। ଏହାର ଆନ୍ସର ହେଉଛି କୋଷେ। ସରସୁପଦ ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଦୁଇ ଜାତି, ତିନି ଜାତି, ଚାରି, ପାଞ୍ଚ। ଆମେ ଜାଣିଛୁ ଯେ ତିନି ଜାତି। ଜଣା ଶବ୍ଦର ଅର୍ଥ କ'ଣ? ଲେଙ୍କା ମରିଚ, ମକଜା, ଧୂଆଁପତ୍ର, କାଦୁଲି। ମକଜା। ଏହାର ଠିକ୍ ଆନ୍ସର ହେଉଛି ମକଜା। ସମ୍ବାରୀ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ବୁଦାଗଳକୁ, ଭାଲୁଗାରଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ଆମେ ଜାଣିଛୁ ଯେ ତା ସ୍ତ୍ରୀ ଭାଲୁ ଟାଣି ନେଇଥିଲା, ବାଘ ଟାଣି ନେଇଥିଲା, ମଣିଷ ଖିଆ ବାଘ ଟାଣି ନେଇଥିଲା। ସେ ସେଥିପାଇଁ ଭାଲୁଗଡ଼କୁ ଯାଇ। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇଥିଲା? 3 ବର୍ଷ ତଳେ। ବିଲି ଓ ଚିଲି ଖସାରେ କେଉଁ ରଙ୍ଗର ଫୁଲ ଖସିଥାନ୍ତି? ଲାଲ ରଙ୍ଗର ଫୁଲ। କେଉଁଥିରେ ମାଣ୍ଡିଆ ଜାଉ ପୁରାଇ ବିଲକୁ ନିଆଯାଏ? ଲାଉ ତୁମ୍ଫାରେ। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଶୁକ୍ରଜାନିର ବିଶ୍ୱାସ। କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରଜାନି ଭାବିଛି? ଡୁମା। ଢୁ ଢୁ ବରଷାରେ ଶୁକ୍ରଜାନି ଓ ଆଉ କିଏ ମଣିଷ ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଲବେ। ଶୁକ୍ରଜାନି ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଟ କିପରି? ପଥର। ଶୁକ୍ରଜାନି ଆବୁଆ ଆବୁଆ ବଳୁଆ ଦେହ ଗୋଡ଼ ପେଟରେ କିପରି? ପଥର ପରି। ମାଣ୍ଡିଆ ଜାନି ଠିକ୍ କାହା ପରି? ଶୁକ୍ରଜାନି ପରି। ମଲା ମାଆକୁ କିଏ ମନେ ପକେଇ ଦିଏ? ଟିକ୍ରା ଜାନି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡେସ୍ ଖଣ୍ଡିର ଚଟାଣ ଉପରେ କାଟୁଥିଲା? ପାଞ୍ଚିଆ। ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ହରଡ଼ ଚଢ଼େଇ। ନାଇକ ଖଜଣା ଅସୁଲ କରି ରାଜାଘର ଡେସ୍କୁ ଦିଏ? ରିବିଣି। ଜଙ୍ଗଲ ଜର୍ମାନ ଦଖଲରେ ଡେସ୍ କୋଶ ନିହିତ ଜଙ୍ଗଲ? 10-15 କୋଶ। ରେଙ୍ଗୁ ପରଜାର ପୁଅର ନାମ କ'ଣ? ବାଗ୍ଲା। 2 ମାରିକିଆ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ।